ମୟୂରଭଞ୍ଜ ଜିଲ୍ଲା ରାସକବିନ୍ଦପୁର ବ୍ଲକ ଅଧୀନ ଦେବଶୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ହାସଦାଙ୍କୁ ବାଛୁରୀପଳ ଗ୍ରାମର ପୂର୍ବତନ ଡାକ ବିଭାଗର କର୍ମଚାରୀ ତଥା ବିଜେଡି ଦଳର ଆଗଧାଡ଼ିର ନେତା ବଳରାମ ଧଳ ସହିତ କେତେଜଣ ସହଯୋଗୀଙ୍କ ସହ ମିଶି ଅଭଦ୍ର ଭାଷା ପ୍ରୟୋଗ ସହିତ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏହାକୁ ଭିତ୍ତି କରି ସରପଞ୍ଚ ଲକ୍ଷ୍ମୀ ହାସଦାହ ଆଇନର ଆଶ୍ରୟ ନେଇଥିଲେ। ରାସଗୋବିନ୍ଦପୁର ପୋଲିସ ଷ୍ଟେସନରେ ଲିଖିତ ଭାବେ ଜଣାଇବା ସହିତ କେସ୍ ନମ୍ବର 78/22 ଏକ କେସ୍ ରୁଜୁ ହୋଇଛି। ତେବେ ବଳରାମ ଧଳଙ୍କୁ ରାସଗୋବିନ୍ଦପୁର ପୋଲିସ ଗିରଫ ନ କରିବା ପ୍ରତିବାଦରେ ବିଜେପି ସମର୍ଥନରେ ଲକ୍ଷ୍ମୀ ହାସଦାହ ଥାନା ଫାଟକ ସମ୍ମୁଖରେ ବିଜେପି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଧାରଣା ଦେଇଥିଲେ। ତେବେ ବଳରାମ ଧଳ ଡାକ ବିଭାଗର କର୍ମଚାରୀ ଥିବାବେଳେ ଶାସକ ବିଜେଡି ଦଳରେ ସକ୍ରିୟ ନେତା ଭାବରେ କାର୍ଯ୍ୟ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଏହି ଧାରଣାରେ ବିଜେପିର ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ ବିଧାୟକ କାନ୍ତରା ସୋରେନ୍ ସମେତ ଶତାଧିକ କର୍ମୀ ସାମିଲ ଥିଲେ। ମୟୂରଭଞ୍ଜରେ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ। ମୋ ନାଁ ଲକ୍ଷ୍ମୀମଣି ହାଁସଦା, ମୁଁ ଦେବଶୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ମ୍ୟାଡମ୍, ଆଜି ଯେଉଁ ରାସଗୋବିନ୍ଦପୁର ଥାନା ସମ୍ମୁଖରେ ଆପଣମାନେ ସବୁ ଧାରଣା ପ୍ରଦର୍ଶନ କରୁଛନ୍ତି, କଣ ପାଇଁ? ଏମିତି ଗୋଟେ ଘଟଣା ଘଟିଲା, ଯେହେତୁ ମୁଁ ସରକାରୀ କାମରେ ଯାଇଥିଲି, ସେଠି ଏଇ ବିଜେଡିର ମାନେ ଆଗ ଧାଡ଼ିର ନେତା ବଳରାମ ଧଳ ସେ ମତେ ରାସ୍ତା ଉପରେ ତାଙ୍କ ସହଯୋଗୀଙ୍କ ସହିତ ଘେରିଲେ ଏବଂ ଅଶୁଭ ଭାଷାରେ ଗାଡି ଗୁଲଜ କଲେ, ବହୁତ କିଛି ମାରିବା ପାଇଁ ମତେ ମାନେ ବାଡ଼େଇ ଦେଲେ ଗୋଟେ ପଟ ଗାଲରେ, ଏବଂ ସେଠି ଯୋଉ ଭାଇ ଜଣେ ହିଁ ଥିଲେ ସିଏ ତାଙ୍କୁ ମାନେ ବାରଣ କରିବା ସତ୍ତ୍ୱେ ବି ସେମାନେ ଇଏ କଲେନି, ବହୁତ ମାନେ ଦୁର୍ବ୍ୟବହାର କଲେ। ସେଠି କେବଳ ମୁଁ ହିଁ ଏକା ନାରୀ ଥିଲି, ଆଉ ସମସ୍ତେ ମାନେ ତାଙ୍କର ସହଯୋଗୀ ଥିଲେ, କିନ୍ତୁ କେହି ହେଲେ ବି ନାରୀ ନଥିଲେ। ହଁ, ମୁଁ ଥାନାରେ ଅଭିଯୋଗ କରୁଥିଲି, କିନ୍ତୁ ଥାନାବାଲା ମାନେ ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି। ଗତ March 19 ଘଟଣା ଘଟିଛି। ତେବେ ଯୋଉ ଲେଖାଯାଇଛି ବଳରାମ ଧଳ, ସିଏ ଜଣେ ସରକାରୀ କର୍ମଚାରୀ? ହଁ, ସିଏ ଜଣେ ସରକାରୀ କର୍ମଚାରୀ, ପୋଷ୍ଟ ମାଷ୍ଟର, ଆଉ ବିଜେଡିର ଆଗଧାଡ଼ିର ନେତା। ତେବେ ସିଏ ପୋଷ୍ଟମାଷ୍ଟର ସରକାରୀ ଦାୟିତ୍ୱରେ ଥିବା ସମୟରେ ବିଜେଡି ଦଳର ପୁଣି ସକ୍ରିୟ କର୍ମକର୍ତ୍ତା ହିସାବରେ କାମ କରିଥିଲେ? ହଁ ଆଜ୍ଞା, ସେ ସବୁବେଳେ ସକ୍ରିୟ କର୍ମକର୍ତ୍ତା ହିସାବରେ ବହୁ ବର୍ଷ ଧରିକି ସେ କାମ କରିକି ଆସୁଛନ୍ତି। ମୋର ଦାବି ହଉଛି ତାଙ୍କୁ ଗିରଫ ମାନେ ସେମାନଙ୍କୁ ଗିରଫ କରାଯାଉ, ଆଉ ମତେ ନ୍ୟାୟ ମିଳୁ। କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଆଜି କଣ ପାଇଁ ଆପଣ ସର୍ବାଧିକ ମହିଳା ଏବଂ ପୁରୁଷ ଥାନା ସମ୍ମୁଖରେ ଧାରଣା କରୁଛନ୍ତି? କଣ ଦେଖନ୍ତୁ, ଏକ ଦୁଃଖର ବିଷୟ, ଲକ୍ଷ୍ମୀ ହାସ୍ତା ଜଣେ ମହିଳା ନେତ୍ରୀ, ସେ ଜଣେ ସରପଞ୍ଚ ଅଛନ୍ତି ଦେବଶୁଳ ପଞ୍ଚାୟତ, ତାଙ୍କ ପ୍ରତି ଆକ୍ରମଣ ହେଲା, ଦୁର୍ବ୍ୟବହାର ହେଲା ଜଣେ ମହିଳା ନେତ୍ରୀ ପ୍ରତି। ଅଥଚ ଏଠିକାର IAC କୌଣସି ପଦକ୍ଷେପ ନେଲେ ନାହିଁ, ଇଭିନ୍ ସେ ଯାଇକି SP ମଧ୍ୟ ଭେଟିଛନ୍ତି, ତାପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ସେ ଆଜି ଧାରଣାରେ ବସିଛନ୍ତି, ତେଣୁ ଯେହେତୁ ଆମ ନେତ୍ରୀ ଜଣେ ଧାରଣା ବସିଛନ୍ତି, ଆମେ ବି ସମସ୍ତେ ଆସି ବସିଛୁ। ଦୁଃଖର ବିଷୟ କହୁଛି, ରାସଗୋବିନ୍ଦପୁର ପୋଲିସ ଯେଉଁଭଳି ଭାବରେ ଏକତରଫିଆ ବିଚାର କରୁଛି, ଏକତରଫିଆ ଶାସନ କରୁଛି। ଦେଖନ୍ତୁ, ଏଇ 3 ଦିନ ତଳେ 21 ଦିନ ଗୋଟେ ଗଣ୍ଡଗୋଳ ହେଲା, RTI କେସ୍ ନେଇକି ଧରାଯାଉ, ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ଯେ FIR ଦେବାକୁ ଆସିଲା ଆମର ବୁଦ୍ଧିରାମ ମୁର୍ମୁ ବୋଲି, ସିଏ ବୁଦ୍ଧିରାମ ସିଏ ପୂର୍ବରୁ ମଧ୍ୟ ଥିଲେ PSC ମେମ୍ବର, ସିଏ ଆସିଲେ ସିଏ FIR ଦେଲେ, ଯଦି FIR ଦେଲେ ତମେ ତାଙ୍କୁ ବସେଇ ଦେଲ, ଆଉ ତାଙ୍କ ପାଖରେ ମୋବାଇଲ ଛଡ଼େଇ ନେଲ, ସେ କଣ କୋଉଠି ମର୍ଡର କରିକି ଆସିଛନ୍ତି ନା ରେପ୍ କରିକି ଆସିଛନ୍ତି? ସିଏ ଜଣେ ଆଦିବାସୀ ଯୁବକ, ଜଣେ FIR ଦେଲେ ତମେ ତାଙ୍କ ପାଖରେ ମୋବାଇଲ ଫୋବାଇଲ ଛଡ଼େଇ ନେଇକି ଯେଉଁଭଳି ଦୁର୍ବ୍ୟବହାର କରି ତାକୁ ବସେଇ ରଖିଲ ରାତି ସାରା, ତାପରେ ଯିଏ ପୁଣି FIR ଦେବାକୁ ଆସିଲେ ତାକୁ ବି ତମେ ବସେଇ ରଖିଲ, ମୋବାଇଲ ଛଡ଼େଇ ନେଲ, କାହିଁକି ତମେ ଇନଭେଷ୍ଟିଗେସନ କଲେ? ସେମାନେ କଣ କୁଆଡ଼େ ଫେରାର ହେଇଯାଉଥିଲେ? ସେମାନେ ତ ଏଇଠିକା ଲୋକ, ଆଉ ପ୍ରପର ଇନଭେଷ୍ଟିଗେସନ କରିଥାନ୍ତ, ତାପରେ ତମେ ତାଙ୍କୁ ଆରେଷ୍ଟ କରିଥାନ୍ତ। କିନ୍ତୁ ଦୁଃଖର ବିଷୟ, ଯୋଉ ଇନଭେଷ୍ଟିଗେସନ ଆଗରୁ ଯୋଉ FIR ବହୁ ମାନେ ଦେଇଛନ୍ତି, ଏଠି ST SC କେସ୍ ଅଛି, ସାଧାରଣ 420 କେସ୍ ଅଛି, ବିଭିନ୍ନ କେସ୍ ଏକ ଥାନାରେ ପେଣ୍ଡିଂ ଅଛି,
କୌଣସି ପଦକ୍ଷେପ ନିଆ ଯାଇ ନାହିଁ କି ତାକୁ ତଦନ୍ତ ମଧ୍ୟ କରା ଯାଉ ନାହିଁ ମାସ ମାସ ଧରି ଇଭିନ ଏ ମଜୁର ମଧ୍ୟ ଅଛି ବହୁ ଲୋକ ଆସି ଏଫଆଇଆର ଦେବାକୁ ଆସୁଛନ୍ତି ସାଙ୍ଗ ଏଫଆଇଆର ମଧ୍ୟ ଗ୍ରହଣ କରାଯାଇ ନାହିଁ ଯେଉଁଥି ପାଇଁକି ସେମାନେ କୋର୍ଟରେ ଏଫଆଇଆର ଦେଇଛନ୍ତି କୋର୍ଟରୁ ଇନ୍ଷ୍ଟ୍ରକ୍ସନ୍ ଆସିଲା ପରେ ଏଫଆଇଆର ହେଲା ତାକୁ ମଧ୍ୟ ତଦନ୍ତ ଏ ଆଇଆଇସି କରୁନାହାନ୍ତି ଏକ ପାରିଖିଆ ଭାବେ ଏ ସରକାରୀ ଦଳର ହାତ ବାରିସି ହେଇକି ଚାଲୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ୱାନ୍ ସାଇଡେଡ୍ ହୋଇଛନ୍ତି ଯାହା ପଡ଼ିଲେ କି ଆଜି ଜନସାଧାରଣ ତାତିଛନ୍ତି ଏଠି ଗୋଚାଲାଣ ହଉଛି ଥାନା ଆଗ ଦେଇକି ଗୋଚାଲାଣ ଯାଉଛି ମିଡିଆ ଭାଇମାନେ ସମସ୍ତେ ବାହାର କରୁଛନ୍ତି କଣ ହେଲା ପ୍ରତିକାର କିଛି ନାହିଁ ବିଭିନ୍ନ ମାଫିଆ ଜରି ଏଠି ଚାଲିଛି ଚୋରା ମଦ ଠୁ ଆରମ୍ଭ କରି ବିଭିନ୍ନ ନିଶାଦ୍ରବ୍ୟ ମଧ୍ୟ ଏଠି ବାତିଲାଣି କିନ୍ତୁ ଏ ଆଇଆଇସି କଣ କରୁଛନ୍ତି କେବଳ ଦମନ ଲୀଳା କରୁଛନ୍ତି ପୂର୍ବରୁ ମଧ୍ୟ 2017 ମସିହାରେ ଏଇ ଆଇଆଇସି ଥିଲେ ଆପଣମାନେ ଭଲକି ଜାଣିଥିବେ ମଦ ଘଟଣାରେ ଯୋଉ ଘଟିଥିଲା ଯେଉଁଭଳି ଭାବରେ ଏ ଭଉଣୀମାନଙ୍କୁ ଏ ରାତି ଓଭରେ ତିନିଟା ଦୁଇଟା ବେଳେ ଯାଇକି ଦୌଡ଼େଇକି ବାନ୍ଧୁଥିଲେ ତାଠୁ ଦୁଃଖଦାୟକ କଥା ସୁପ୍ରିମକୋର୍ଟର ଗାଇଡ୍ଲାଇନ୍ କଣ କହୁଛି କଣ ନିୟମ ଅଛି ରାତି ଓଭରେ ଯାଇକି ତୁମେ ଆରେଷ୍ଟ କରିବ ମହିଳାମାନଙ୍କୁ ସେମାନେ ଘର ଛାଡ଼ିକି ଜଙ୍ଗଲରେ ନୁଚିଲେ ସାପ ଭୟ ଥିଲା ହାତୀ ଭୟ ଥିଲା ତାପରେ ବି ସେମାନେ ଘର ଛାଡ଼ିକି ନୁଚିଥିଲେ ଆଜି ଦୁଃଖର କଥା ଆହୁରି ମଧ୍ୟ ପ୍ରକାଶ କରୁଛି ଝାମ୍ପୁଡ଼ି ବେହେରା ଏକ ନାମୀ ଯିଏକି ହ୍ୟାଣ୍ଡିକେପ୍ ଅବିବାହିତା ତାକୁ ଆଉ କି ବେହେରା ତା ନା ଥିଲେ ତା ମା ନା ଦ୍ରୌପଦୀ ବେହେରା ଦ୍ରୌପଦୀ ବେହେରା ଏଲେ ଝାମ୍ପୁଡ଼ି କରିକି ମାନେ ଗୋଟିଏ ବ୍ୟକ୍ତି କିନ୍ତୁ ସେ ଦୁଇଟା ବ୍ୟକ୍ତି ସିଏ ତା ଝିଅ ଇଏ ତା ସ୍ତ୍ରୀ ସ୍ତ୍ରୀ ଝିଅ ବା ମାନେ ସେ ଯାହାର ଇଏ କରୁଛି ସେ ଦୁଇ ଜଣଙ୍କୁ ଗୋଟିଏ ଲୋକ କହିକି ତା ଝିଅକୁ ଆରେଷ୍ଟ କରି ଆଣିଲେ ଯିଏକି ଜାଣେ ନାହିଁ କିଛି ବି ଜାଣିନି ସିଏ ହ୍ୟାଣ୍ଡିକେପ୍ ସେ ପୋଷା କରିବାକୁ ଉଠିଥିଲା ସକାଳେ ତିନିଟା ବେଳେ ତାକୁ ମାଡ଼ି ବସିକି ଧରି ଆଣିଲେ ଏଭଳି ଦମନ ଲୀଳା ଏଇ ବାବୁ ଏଇ ଆଇଆଇସି 17 ମସିହାରେ କରୁଥିଲେ ପୁନଶ୍ଚ ଏଇଠିକି ଆସିଛନ୍ତି ସେ ଏଇଠି କଣ ରସ ଧରୁଛି ପୁନଶ୍ଚ ଏଇଠିକି ଆସିଲେ ଏବଂ ଏଇଠି ମଧ୍ୟ ଦମନ ଲୀଳା ବର୍ତ୍ତମାନ ବି କରୁଛନ୍ତି ଏକ ପାଖିଆ ହେଇକି ଯେଭଳି ଭାବରେ କରୁଛନ୍ତି ଜନସାଧାରଣଙ୍କୁ ଦଣ୍ଡିତ କରୁଛନ୍ତି କେବଳ ଗୋଟିଏ ଦଳର ହାତ ବାରି ସେ ବନିଛନ୍ତି ଏବଂ ମାଫିଆ ମାନଙ୍କ ସାଙ୍ଗରେ ମିଶିଛନ୍ତି ଏଇଟା ଏକଦମ ଦୁଃଖର କଥା ସେଇଥିପାଇଁ ଆଜି ଜନସାଧାରଣ ତାତିଛନ୍ତି ସାଧାରଣ ଲୋକ ବସିଛନ୍ତି ଆଜି ସରପଞ୍ଚ ଦୁଇ ଦୁଇ ତିନି ତିନି ସରପଞ୍ଚ ଏଠି ବସିଛନ୍ତି ସାଧାରଣ ଲୋକ ବସିଛନ୍ତି ବିଭିନ୍ନ ଇସ୍ୟୁ ନେଇକି ବସିଛନ୍ତି କଣ ପାଇଁ ବସିଛନ୍ତି କାହିଁକି ସେମାନଙ୍କୁ ଗିରଫ କରାଯାଉନାହିଁ ନା ସରକାରୀ ଦଳରେ ଥିଲେ ଯାହା କଲେ ବି ତାଙ୍କୁ ଦଣ୍ଡ ନାହିଁ ଆଉ ଜଣେ ମାଙ୍କଡ ମାରିଲେ ତାକୁ ଫାଶୀ ଦଣ୍ଡ ଇଏ କଣ ବାପାରେ ଇଏ କଣ ଅନ୍ୟାୟ ଚାଲିଛି ଥାନାରେ ଏକପାଖିଆ ନୀତି ଚାଲିଛି ଦୁଇ ଜଣଙ୍କୁ ଯେମିତି ଆରେଷ୍ଟ କରିକି ଫରୱାର୍ଡ କଲେ ତାଙ୍କୁ ବିଧିଗତ ତଦନ୍ତ କରିଥିଲେ କି ଯାଇଥିଲେ କି ଡିଏସ୍ପି ଆସିକି ଇନକ୍ୱାରି କରିଥିଲେ କି ଜଣେ ଆଦିବାସୀ ପିଲା ଆସିକି ଦେଲା ଏଫଆଇଆର ତୁମେ ତାକୁ ରାତି ସାରା ରଖିଲ ସୁପ୍ରିମକୋର୍ଟ ଗାଇଡ୍ଲାଇନ୍ କଣ କହୁଛି 7 ବର୍ଷର ତଳକୁ ଥିଲେ ତୁମେ ତାକୁ 41 ଛାଡ଼ିବ ତାକୁ 41 ତୁମେ ଛାଡ଼ିଲ କି ତୁମେ ରାତି ସାରା ତା କାହିଁ ବସେଇ ରଖିଲ ସକାଳୁ ଡାକି ପାରିଥାନ୍ତ ତାକୁ ଯେଉଁଭଳି ମାନସିକ ଟର୍ଚର ହେଲା କେଉଁଥିପାଇଁ ସେ ଟର୍ଚର ହେଲା କଣ ଆଦିବାସୀ ବୋଲି ଟର୍ଚର ହେଲା ଏଇ ଜିଲ୍ଲାରୁ ଆଜି ରାଜ୍ୟ ସବୁ ସର୍ବୋଚ୍ଚ ସ୍ଥାନରେ ଜଣେ ଆଦିବାସୀ ମହିଳା ଯାଇକି ବସିଛନ୍ତି ରାଷ୍ଟ୍ରପତି ହେଇକି ଆଉ ଏଇ ଜିଲ୍ଲାରେ ପୋଲିସ ଏଇ ଆଦିବାସୀ ଭଉଣୀ ମାନଙ୍କୁ ଟର୍ଚର କରିବ ଆକୁ କେବେ ବରଦାସ୍ତ କରାଯିବନି ଆ ପାଇଁ ଆନ୍ଦୋଳନ ହବ ତେଣୁ ତୁରନ୍ତ ଯଦି ଡିଜି ଏସ୍ପି ମହୋଦୟ ଆର ପଦକ୍ଷେପ ନ ନିଅନ୍ତି ଆର ସୁବିଚାର ନ କରନ୍ତି ଏ ଆଇଆଇସିଙ୍କ ପ୍ରତି ଇନକ୍ୱାରି ନ କରନ୍ତି ତାଙ୍କୁ ପ୍ରତି ଯେଉଁ ଦଣ୍ଡା ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ରତର କରିବ ଏ ମା ଭଉଣୀଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ସବୁବେଳେ ଛିଡ଼ା ହେଇଛି ଛିଡ଼ା ହବ ସାଧାରଣ ଲୋକ ସାଙ୍ଗରେ ସବୁବେଳେ ବିଜେପି ଅଛି ଆଜି ମଧ୍ୟ ରହିବ ଆଉ ଆମେମାନେ ମଧ୍ୟ ଏ ଆନ୍ଦୋଳନରେ ନିଶ୍ଚିତ ଭାବରେ ସାମିଲ ହବୁ।